reporters today. Odisha's fastest growing web news channel. Jagatsinghpur jilla ersomare bijua mahotsav tatha rabanpuri mahotsav maha adambar re palito hoi jaichi. Ersoma sarvajanino durga puja committee anukulyare ayojito ei samaroh re rajya ra sanskruti paryatak bibhag mantri jyoti prakash panigrahi mukhya atithi jal sampad suchana lokasampark bibhag mantri raghunandan das mukhya bakta o Jagatsinghpur sansad dr rajashri mallika sameta bahu bisishta byakti sammanito atithi bhabe joga deithile. बहुत भल लगुच संस्कृति को विगत 15 वर्ष है पूर्वतन विधायक श्रीयुक्त दामोदर राउत द्वारा आरंभ कर वर्तमान विधायक श्री रघुनंदन दास मंत्री आगे नौ सरकार सांस्कृति विभाग तरफ सब आगामी दिन सहयोग कर ଏହି ମହୋତ୍ସବରେ ନୃତ୍ୟ ଗୀତର ଆସର ସାଙ୍ଗକୁ ଆତସବାଜୀ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ରାବଣପୋଡ଼ି କାର୍ଯ୍ୟକ୍ରମ ସହ ସମାରୋହରେ ହଜାର ହଜାର ଲୋକ ସାମିଲ ହୋଇଥିଲେ। ଏହି ଅବସରରେ ଅତିଥି ଓ ବକ୍ତାମାନେ ରାବଣପୋଡ଼ି ଉତ୍ସବ ଅସତ୍ୟ ଉପରେ ସତ୍ୟର ଜୟ ଅଧର୍ମ ଉପରେ ଧର୍ମର ଜୟ ଓ ଅନ୍ୟାୟ ନ୍ୟାୟର ବିଜୟ ପ୍ରତୀକ ରୂପେ ପାଳନ କରାଯାଏ ବୋଲି ମତବ୍ୟକ୍ତ କରିଥିଲେ। ଦୀର୍ଘ 15 ବର୍ଷ ଧରି ଉତ୍ସବରେ ରାବଣପୋଡ଼ି ଉତ୍ସବ ଅନୁଷ୍ଠିତ ହୋଇଆସୁଥିବା ବେଳେ ଅଞ୍ଚଳରେ ଭାଇଚାରା ସୃଷ୍ଟି କରି ଏହା ଗଣପର୍ବର ରୂପ ଧାରଣ କରିଛି ବୋଲି ଆୟୋଜକ କହିଥିଲେ। ଜଗତସିଂହପୁର ଜିଲ୍ଲାରେ ଏରସମାର ରାବଣପୋଡ଼ି ଉତ୍ସବ ଅନନ୍ୟ ବୋଲି ମନ୍ତ୍ରୀ ରଘୁନନ୍ଦନ ଦାସ କହିଥିବା ବେଳେ ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ଉତ୍ସବରେ ଯୋଗ ଦେଇ ଖୁସି ବ୍ୟକ୍ତ କରିଥିଲେ। ବିଳମ୍ବିତ ରାତିରେ ଆୟୋଜିତ ଏହି ସାଂସ୍କୃତିକ ଓ ଆଧ୍ୟାତ୍ମିକ ସମାରୋହ ହଜାର ହଜାର ଲୋକ ମଜା ନେଉଥିବା ବେଳେ ପୁଲିସ ପକ୍ଷରୁ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବନ୍ଦୋବସ୍ତ କରାଯାଇଥିଲା। ଏବଂ ଏହି ଅନୁଷ୍ଠାନର ସମସ୍ତ ପର୍ବରେ ଲଗେଇବୁ ସେଇଟା ହେଲା ମୁଖ୍ୟ। ଧନ୍ୟବାଦ ଦଉଛି ମତେ ଆପଣଙ୍କର ପ୍ରିୟ ମନ୍ତ୍ରୀ ରଘୁନାଥ ବାବୁ ଗତକାଲି ଜଣେଇଲେ ଆସିବା ପାଇଁ ତାଙ୍କର ମୋର ସମ୍ପର୍କ ସମ୍ପର୍କ ଲୋକ ଆସୁଛନ୍ତି ଭିମୁଳିଆ ସମ୍ପର୍କ ତାଙ୍କର ଯାହା ବି ହଉଛି। ମୁଁ ସାଙ୍ଗେ ସାଙ୍ଗେ ରାଜି ହେଲି ବିଭିନ୍ନ ଜଗତସିଂହପୁରରୁ ଦିଲ୍ଲୀପ ସାହୁଙ୍କ ରିପୋର୍ଟ ରିପୋର୍ଟର୍ସ ଟୁଡେ।